ଆରଡ଼ି ବୈତରଣୀ ଓ ଶାଳନ୍ଦୀ ନଦୀର ତିନିତର ଘାଟରେ ଦୁଇଟି ଡଙ୍ଗା ମଧ୍ୟରେ ଦୁର୍ଘଟଣା। ନଦୀ ଏବେ ଜୁଆର ପାଣି ପ୍ରବାହିତ ହୋଇଥିବାରୁ ଖରା ନଦୀକୁ ଖସି ପଡ଼ିଲେ ଦୁଇ ଜଣ। ଜଣେ ଛୋଟ ପିଲା ଥିବା ନେଇ ସୂଚନା ମିଳିଛି। ଚାଳକଙ୍କ କୌଶଳ ଯୋଗୁଁ ଦୁଇଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଛି। ଦୁର୍ଘଟଣା ଡଙ୍ଗାରେ 15 ଜଣ ଯାତ୍ରୀଙ୍କ ସହ 5ଟି ଦୁଇଚକିଆ ଗାଡ଼ି ଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଉପସ୍ଥିତ ଥିବା ଲୋକଙ୍କ କହିବା ଅନୁଯାୟୀ ଚାନ୍ଦବାଲିଠାରୁ ଆରଡ଼ି ଅଭିମୁଖେ ଯାତ୍ରୀବାହୀ ମଟର ଡଙ୍ଗା ଆସୁଥିବା ବେଳେ ଆରଡ଼ି ପଟୁ ଫେରୁଥିବା ଏକ ବାଲି ବୋଝେଇ ଡଙ୍ଗା ସହ ଧକ୍କା ହେବାରୁ ଯାତ୍ରୀବାହୀ ଡଙ୍ଗାର ଦୁର୍ଘଟଣା ଘଟିଥିଲା। ଫଳରେ ଡଙ୍ଗାରେ ଥିବା ଜଣେ ଛୋଟ ପିଲା ସହ 2 ଜଣ ନଦୀକୁ ଖସି ପଡ଼ିଥିଲେ। ଚାଳକ ଜଣଙ୍କ ଲାଇଫ୍ ଜ୍ୟାକେଟ୍ ଓ ଟିଭି ଧରି ନଦୀକୁ ଡେଇଁ ପଡ଼ି ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା 2 ଜଣଙ୍କୁ ମେଡିକାଲ ପଠାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।